ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଫତେପୁର ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ଏକ ଶକ୍ତି ପ୍ରଦର୍ଶନ କରାଯାଇଥିଲା। ମାତ୍ର 50% ଲୋକଙ୍କୁ ନେଇ ବିଜେଡି କର୍ମୀମାନେ ଏକତ୍ରିତ ହେବା ସହିତ ଏକ ଶୋଭାଯାତ୍ରା କରି ଫତେପୁର ଖରିଗଡ଼ ଜଳଧରପୁର ପ୍ରତାପପୁର ଗ୍ରାମ ପରିକ୍ରମା କରିଥିଲେ। ତେବେ ବିଜୁ ଜନତା ଦଳର ସରପଞ୍ଚ ପ୍ରାର୍ଥୀ ସିଦ୍ଧାର୍ଥ ପ୍ରଧାନ ଓ ସମିତି ସଭ୍ୟା ଅମିତା ସ୍ୱାଇଁ କୋଭିଡ ନିୟମକୁ ଦୃଷ୍ଟିରେ ରଖି 50-60 ଜଣ ଦଳୀୟ କର୍ମୀଙ୍କୁ ନେଇ ବିଭିନ୍ନ ଗ୍ରାମଗୁଡ଼ିକ ପରିକ୍ରମା କରିବା ସହ ଗ୍ରାମର ଲୋକଙ୍କୁ ସଚେତନ କରିଥିଲେ। ଏଥିସହିତ ପଞ୍ଚାୟତବାସୀଙ୍କ ପାଖରେ ସଦା ସର୍ବଦା ରହି ପଞ୍ଚାୟତର ଉନ୍ନତି କରାଯିବ ବୋଲି ସମାଜସେବୀ ବିକ୍ରମ କେଶରୀ ରାଉତ କହିଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳର ସରପଞ୍ଚ ପ୍ରାର୍ଥୀ ସିଦ୍ଧାର୍ଥ ପ୍ରଧାନ କହିଛନ୍ତି ଯେ ବିଜୁ ବାବୁଙ୍କ ନୀତି ଆଦର୍ଶରେ ପଞ୍ଚାୟତବାସୀଙ୍କ ପାଇଁ କାର୍ଯ୍ୟ କରିବ ବୋଲି ସଂକଳ୍ପ ନେଇଛନ୍ତି। ପରିଚୟ ହେଉଛି ବିକ୍ରମ କେଶରୀ ରାଉତରାୟ, ଆମର ଯୁବ ସମାଜସେବୀ ଫତେପୁର ଗ୍ରାମ ପଞ୍ଚାୟତର, ଯିଏକି ମୋର ମିସେସ୍ ଠିଆ ହେଉଛନ୍ତି ଅମିତା ସ୍ୱାଇଁ, ସେ ହେଉଛନ୍ତି ଆମର ସମିତି ସଭ୍ୟ ପ୍ରାର୍ଥୀ ବିଜେଡ଼ି ଦଳ। ପ୍ରଦର୍ଶନ ଆମର ଯେଉଁଟା ଥିଲା, ଆମର ଆକ୍ଚୁଆଲି ଆମେ କୋଭିଡ଼ ଗାଇଡ଼ଲାଇନ୍ ହିସାବରେ 50% ଲୋକଙ୍କୁ ନେଇକରି ଆମେ ଆଜି ଶକ୍ତି ପ୍ରଦର୍ଶନ କରିଛୁ, ଯେ କି ଅଧିକା 100% କରିପାରିବୁନୁ, କାରଣ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ଯେ କି କୋଭିଡ଼ ମହାମାରୀ, ଆମେ ବି ସମସ୍ତଙ୍କୁ ମାସ୍କ ପାଇଁ ମାସ୍କ ବି ବଣ୍ଟନ କରାଯାଇଥିଲା, ପିଲା କିଛି ତା ଭିତରେ ମାସ୍କ ପିନ୍ଧିନଥିଲେ, ଯେତେବେଳେ ଭିଡ଼ ଭିତରେ ହେଲା ଆମେ ଆଉ ତାଙ୍କୁ କଣ୍ଟ୍ରୋଲ କରିପାରିଲୁନୁ, ଅଧିକ ଲୋକ ବି ହେଇଗଲେ, ସେଥିପାଇଁ ଇଏ ହେଲା। କିନ୍ତୁ ଯେଉଁଟା ଶକ୍ତି ପ୍ରଦର୍ଶନ କରାହେଇଛି, ଯେଉଁ ଆଗାମୀ ଦିନରେ ଯେଉଁ ଗଭର୍ଣ୍ଣମେଣ୍ଟ ଥିଲା ବିଜେପି ଗଭର୍ଣ୍ଣମେଣ୍ଟ, ଆମର ପଞ୍ଚାୟତରେ କିଛି ବି ଉନ୍ନତିମୂଳକ କାର୍ଯ୍ୟ କରିନି, କିଛି ବି ପଞ୍ଚାୟତରେ 5 ବର୍ଷ ଭିତରେ କିଛି ବି ଉନ୍ନତି ହେଇନି, ଯେ କି ଆମେ ଆଜି ଅଣ୍ଟା ଭିଡ଼ିଛୁ ଯେ କି ଫତେପୁର ଗ୍ରାମ ପଞ୍ଚାୟତ ଗୋଟେ ଆଦର୍ଶ ଗ୍ରାମ ପଞ୍ଚାୟତରେ ପରିଣତ କରିବା ପାଇଁ। ସିଦ୍ଧାର୍ଥ ପ୍ରସାଦ ପ୍ରଧାନ, ଫତେପୁର ଗ୍ରାମ ପଞ୍ଚାୟତର ବିଜେଡ଼ି ଦଳ ତରଫରୁ ସରପଞ୍ଚ ପ୍ରାର୍ଥୀ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରେରଣାରେ ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ଭାରତବର୍ଷର 1 ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୋତ୍ସାହନରେ ଆମ ପ୍ରିୟ ବିଧାୟକ, ଯିଏକି ସେ ତ ବିଧାୟକ ନୁହନ୍ତି, ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କର ଘରେ ଘରେ ପରିଚିତ, ସମସ୍ତଙ୍କର ସୁପୁତ୍ର, ସମସ୍ତଙ୍କର ସୁଭାଇ ଶ୍ରୀଯୁକ୍ତ ସମ୍ବିତ ରାଉତରାୟଙ୍କର ପ୍ରେରଣାରେ ଏବଂ ତାଙ୍କ ତତ୍ତ୍ୱାବଧାନରେ ଫତେପୁର ପଞ୍ଚାୟତରେ ମୁଁ ସରପଞ୍ଚ ପ୍ରାର୍ଥୀ ହେଉଛି। ଫତେପୁର ପଞ୍ଚାୟତକୁ ଉନ୍ନତ ସ୍ତର କରିବାର ମୋ ନିହାତି ଆଗକୁ ଲକ୍ଷ୍ୟ, ଏବଂ ଫତେପୁର ପଞ୍ଚାୟତ କେମିତି ଏକ ଆଦର୍ଶ ପଞ୍ଚାୟତ ହେବ ତାଙ୍କ ପ୍ରେରଣାରେ ମୁଁ ଆଜି ପ୍ରାର୍ଥୀ ହେଇଛି, ଏବଂ ମୋ ଆଶା ଏହା ନିଶ୍ଚିନ୍ତ ଆଗକୁ ସଫଳ ହେବ। ଏବଂ ବିଜୁ ପଟ୍ଟନାୟକଙ୍କର ଯେମିତି ନାମ ଥିଲା, ନବୀନ ପଟ୍ଟନାୟକଙ୍କର ଯେମିତି ନାମ ଅଛି, ଏବଂ ଆମର ପ୍ରିୟ ବିଧାୟକ ସମ୍ବିତ ରାଉତରାୟଙ୍କର ଯେମିତି ନାମ ଅଛି, ତାହା ନିଶ୍ଚିନ୍ତ ପରିସ୍ଫୁଟନ ହେବ, ଏଥିରେ କୌଣସି ତିଳମାତ୍ରେ ଦ୍ୱିତୀୟ ନାହିଁ। ଜାଣିଛନ୍ତି ଆମର ପାଖାପାଖି ବର୍ତ୍ତମାନ ଯେଉଁ ମହାମାରୀ ଆସିଛି, କୋରୋନାର ତୃତୀୟ ଲହରକୁ ନଜର କରି ଆମେ ହାରାହାରି, ଯାହାକି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅଛି, ଯେକୌଣସି ସଂସ୍ଥା ହେଉ ତା'ର 50% କରିବା ପାଇଁ ଆମେ ଆଜି ଆମ 50% ଯେତେ ଆମର ମାସ୍କ ଥିଲେ, ପବ୍ଲିକ ମାସ୍କ ଥିଲେ, ତା'ର 50% ଲୋକଙ୍କୁ ନେଇ ଏକ ଶୋଭାଯାତ୍ରା କରିଥିଲୁ। କୁଜଙ୍ଗରୁ ଦୀପାରାଣୀ ରାଉତଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।